ମଉସା ନମସ୍କାର। ନମସ୍କାର ନମସ୍କାର। ଆରେ ମା ନେନା, ସକାଳୁ ସକାଳୁ କୁଆଡ଼େ? ମଉସା, ଗୋଟେ ଖୁସି ଖବର ଅଛି। କ'ଣ ବା? ମୁଁ ଏଥର ଆମ ଗ୍ରାମ ପଞ୍ଚାୟତରେ ସରପଞ୍ଚ ହେଇଛି। ଆରେ ବାহ, ତ ବଢିଆ ଖବର। ଆଚ୍ଛା, ତାହେଲେ ସେଇଥିପାଇଁ ଆସିଛୁ? କ'ଣ ମିଠା ନେଇକିରି ନା ଆଉ କ'ଣ ବା? ମିଠା ଆଣିଛି ଯେ, କିନ୍ତୁ ଆଉ ଗୋଟେ କଥା ବୁଝିବାକୁ ଆସିଛି। କ'ଣ? ମଉସା, ଆପଣ ତ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ ସବୁ କିଛି ଜାଣିଥିବେ। ହଁ, ଗୁଣା ଅଧିକେ। ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି ବୁଝିବାକୁ ଯେ ମୋତେ କ'ଣ କ'ଣ ସବୁ କରିବାକୁ ପଡ଼ିବ। ଆରେ ମା, ଏ ପଞ୍ଚାୟତର ସବୁ ପ୍ରଶାସନିକ କ୍ଷମତା ପୁରା ସରପଞ୍ଚକୁ ଦିଆଯାଇଛି। ଯୋଉ ସରପଞ୍ଚ ଯିଏ ହେବେ, ସେ ଗ୍ରାମ ପଞ୍ଚାୟତର ବୈଠକ ଡାକିବେ, ସେଥିରେ ଅଧ୍ୟକ୍ଷତା ବି କରିବେ। ଆଚ୍ଛା। ହଁ, ଖାଲି ସେତିକି ନୁହଁ, ଗ୍ରାମ ପଞ୍ଚାୟତର ତମର ଯାହା ସବୁ କାଗଜପତ୍ର, ଦଲିଲ, ନଗଦ ଟଙ୍କା, ସମ୍ପତ୍ତି ଆଉ ମୂଲ୍ୟବାନ ଜିନିଷ ରହିଛି, ସେ ସବୁ ସରପଞ୍ଚଙ୍କ ଦାୟିତ୍ୱରେ ରହିବ। ଗ୍ରାମ ପଞ୍ଚାୟତ ତରଫରୁ ଯାହା ସାଙ୍ଗରେ ଯେତେବେଳେ ଯୋଉ କିଛି ଚୁକ୍ତିପତ୍ର ହବ, ତାକୁ ସରପଞ୍ଚ ଭାବେ ତମକୁ ହିଁ ସମ୍ପାଦନ କରିବାକୁ ପଡ଼ିବ। ଆଉ ପଞ୍ଚାୟତର ସଠିକ କାର୍ଯ୍ୟକାରିତା ପାଇଁ ସରପଞ୍ଚ ହିଁ ଦାୟୀ ରହିବେ। ଗ୍ରାମ ପଞ୍ଚାୟତର ସବୁ ତଥ୍ୟ ଆଉ ବିବରଣୀ ଗ୍ରାମ ପଞ୍ଚାୟତର ଯିଏ ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ସହାୟତାରେ ସରପଞ୍ଚକୁ ପ୍ରସ୍ତୁତ କରିବାକୁ ପଡ଼ିବ। ପଞ୍ଚାୟତର ସବୁ ପଦାଧିକାରୀ ଆଉ କର୍ମଚାରୀଙ୍କ କାର୍ଯ୍ୟକୁ ସରପଞ୍ଚ ତଦାରଖ କରିବେ, ସେ ହିଁ ନିୟନ୍ତ୍ରଣ କରିବେ। ଆଉ ଶୁଣ, ଗ୍ରାମ ପଞ୍ଚାୟତର ସମସ୍ତ ଚିଠିପତ୍ର ଏସବୁ ଆଦାନ ପ୍ରଦାନର କ୍ଷମତା ସରପଞ୍ଚଙ୍କର। ଆଉ ଇଏ ତ ଗଲା ଗ୍ରାମ ପଞ୍ଚାୟତ କଥା। ତୁ ଯେତେବେଳେ ମା ସରପଞ୍ଚ ହେଇଛୁ, ତାହେଲେ ପଞ୍ଚାୟତ ସମିତି ଯୋଉ ବୈଠକ ହବ ବ୍ଲକରେ, ସେ ବୈଠକରେ ମଧ୍ୟ ତତେ ଅଂଶଗ୍ରହଣ କରିବାକୁ ପଡ଼ିବ। ଆଚ୍ଛା। କ'ଣ ବୁଝିପାରିଲୁ ତ? ହଁ, ବୁଝିଲି ଯେ ମଉସା, ହେଲେ ଏସବୁ କଥା ମୁଁ କୋଉଥିରୁ ଜାଣିପାରିବି? ରେ, ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧିନିୟମ ରହିଛି, ତାର ଧାରା 19ରେ ନିର୍ବାଚିତ ସରପଞ୍ଚଙ୍କର କ୍ଷମତା ଓ କର୍ତ୍ତବ୍ୟ ସେସବୁ ଲେଖା ରହିଛି। ତେଣୁ ଏସବୁ ବହି ନିଶ୍ଚୟ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ତୁମକୁ ମିଳିବ। ତେଣୁ ସେ ବହିକୁ ପାଖରେ ରଖିଥିବ, ଯେତେବେଳେ ଯାହା ଦରକାର ସେଇ ବହି ଓଲଟେଇଲେ ସବୁ କଥା ଜାଣିପାରିବ। ମୁଁ ଆଜି ଯାହା ସବୁ ଜାଣିଲି ଆପଣଙ୍କ ପାଖରୁ, ସେଇଟା ମୋ ଦାୟିତ୍ୱ ତୁଲେଇବାରେ ମୋତେ ନିଶ୍ଚୟ ସାହାଯ୍ୟ କରିବ। ଆଉ ମଉସା, ମୁଁ ଭାବୁଛି ମୋ ଭଳି ଅନ୍ୟ ସରପଞ୍ଚ ମାନେ ମଧ୍ୟ ବିଧି ବ୍ୟବସ୍ଥା କଥା ଭଲ ଭାବରେ ଜାଣିଲେ ନିଜ କାମ ଠିକଣା ଭାବରେ କରିପାରିବେ। ଆରେ ମା, ସେଇଥିପାଇଁ ପରା କୁହାଯାଇଛି, ଜାଣିଲେ ଜିଣିବା। ଆଜ୍ଞା।